ହେଇ ତ ବାବା सांग मैंने केमती अच्छा आपण मैंने आशा करछे आपण मैंने समस्त भल थे जगन्नाथ आपण भल रखिए तो मो वीडियो स्टार्ट करबा एबे आउ मो वीडियो चैनल को आपण मैंने सब्सक्राइब लाइक शेयर करेंगे और आइकन बटन को प्रेस करेंगे आउ जो मैंने प्रथम कर देखुंत शेष पर्यंत देखिए मो वीडियो टी को लाइक करेंगे ଦେଖନ୍ତୁ ସାଙ୍ଗମାନେ କାଲି ମୁଁ ଯାଇଥିଲି ଘରକୁ କେମିତିକା ହେଇଥିଲା ଏବେ ଦେଖନ୍ତୁ କେମିତିକା ଘରଟା ଅବସ୍ଥା ହେଇଛି ସବୁ ଖୋଲି ସାରିଲେନି ଆମର ସବୁ ତା ଭିତରେ ଯେମିତି ଜିନିଷ ଯେତିକି ସବୁ ଅଛି ଆଜି ବାପା ଆଉ ଇଏ ଅଛନ୍ତି ଡ୍ୟୁଟି ଯାଇନାହାନ୍ତି ଆଉ ସେଥିପାଇଁ ସବୁ କାମ ଚାଲିଛି କରେଇ ବଇଆ ଚାଲୁଛି ସବୁ ଜିନିଷ ନେଇକି ବାହାରେ ରଖୁଛୁ ସେଠି ବାପା ବାକ୍ସ ପୋଛୁଛନ୍ତି ଆମ ଛୁଆ ବି ଆମ ସହିତ କାମ କରୁଛି ଗୋଟେ ଗୋଟେ ଜିନିଷ ନେଇକି ଆ ଜେଜେକୁ ଦଉଛୁ ଏଗୁଡା କେହି ରଖିବା ଛାତ ଉପରେ ବାବା ଜେଜେକୁ ଦେଲୁ ନା ଦେଲୁ ହଉ ଆଉ ଏଇଟା ନେଇଯା ଏଇଟା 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 ଜେଜେକୁ ଦେଇଦେ ଏଇଟା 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 ଜେଜେକୁ ଯା ଦେ ଯାଅ ଜିନିଷ ସବୁ ଧୁଆ ଚାଲିଛି କେଇଠି କେମିତି ରହିବ ଠିକ ଠିକଣା ନାହିଁ ଦେଖନ୍ତୁ ପତିଦେବ ଆଣୁଛନ୍ତି ଦେଖନ୍ତୁ ଏଟା କେତେ ବଡ ହାଣ୍ଡି ଏଟା ମାଙ୍କ ବାପ ଘର ଦେଇଥିଲେ ଆଉ 70 ବର୍ଷ କେତେ 70 ବର୍ଷ 70 ବର୍ଷ ତଳର ହାଣ୍ଡି ଏଟା ତାହେଲେ ଦେଖନ୍ତୁ କେତେ ଦମ୍ଭିଲା ହାଣ୍ଡିଟା ଏଟା ବାପା ସେଠି ବାକ୍ସ ଭିତରେ ପଶିଛନ୍ତି ବାକ୍ସ ସଫା କରୁଛନ୍ତି ସବୁ ଜିନିଷ ସବୁ ଛୋଟିଆ ଜିନିଷ ସବୁ ତାରି ଭିତରେ ରହିବ ସେଥିପାଇଁ ବାକ୍ସ ଭିତରେ ପଶୁଛନ୍ତି ଦେଖନ୍ତୁ ବନ୍ଧୁ କକ କାଇ ଜେଜେ କାଢ ଗଲେ ଜେଜେ କାନ୍ତି ବାକ୍ସ ଭିତରେ ହେଇତ କରିଦେ ହେଇତ କହିଦେ ବା ବାକ୍ସ ଭିତରେ ଗଳିଛନ୍ତି ଆରେ ବାଡି ସାରା ସବୁ ଘର ହବ କେଇଟି ହେଇ ତ ବାବା ବହୁତ ବ୍ୟସ୍ତରେ ଅଛନ୍ତି ଟାଇଲି ସବୁ ନେଇଯିବେ ସିଏ ଥରିଲେନି ଦେହର କଣ କରିବା କୁହ ଏବେ ଆମର ଗାଡି ଆସିଗଲାନି ଟାଇଲିକୁ ନେଇଯିବେ ସବୁ ଟାଇଲ ନେଇଯିବେ ହାय ଆଲ୍ଲା ଏବେ ଗାଡି ଆସିବ ଛୁଆ ଆମର ଏଠି କୁଲୁଆ ଏଠି ଖେଳୁଛୁ ଗାଡି ଏବେ ଭିତରକୁ ପ୍ରବେଶ କରିବେ ତାପରେ ତ ସବୁ ଟାଇଲି ବାନ୍ଧୁଛୁ ଏଇ ଗାଡି ଭିତରକୁ ପ୍ରବେଶ କରିଲା ଏବେ ସବୁ ଏଜବେ ସବୁ ବୋଇକି ନେଇଯିବେ ଏ ଭୂ ଆସିଛି तो वर्तमान सांग मैंने तो देखले केमती कौन घर अवस्था हो सारानी जुनू दीदी भी माने मने मने बहुत भांगी पड़े केमती किस रे बड़ दुखर कथा आउ जो मैंने काम करते से घर को खाइबा लगी आम बाबा भी शोचती ता देह काल भल ना शुला उठिकी कांदुचे पुणी ताकू
जड़े आसिक आमर भाई ये फुंकिला कहले कि सी डरी जाइए से सेमती कांदुला शोक आबे टिके देह भल तथापि से शुते शुते उठिकी कांदुचे ये भी ड्यूटी पड़े गले उठी पड़लानी ठीक है हाई करी पापा ना पलेनी देख हई पापा पापा एपटे एपटे हाई हाई करनी उठिकी कांदुची ଆଉ ଟିକେ କାନ୍ଦି ଦଉନି ଆଉ ଟିକେ ହଁ ଟିକେ ହଁ बड़ बदमाश बाबल बाबा अरे बदमाश मुझे मुझे